ଥିଲା ଦେଖ ତ କେନ୍ତା ବର୍ଷା ହେଇଛି ଯେ ବୁଆ ଜୋର ହଉଛେ ବାହାରକେ ଯିବ ନାଇଁ ହଁ ହଉ ମତେ ଯିବ ନାଇଁ ବୋଲୁଛୁ ଆର ନିଜେ ବୁଆ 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 ସିରିଏଲ ଲେଖି ଯିବାର ଲାଗି ଟଡଙ୍ଗ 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 କରି ପଳେଇ ଯାଉଛୁ ନା ରେ ବେକାର କେ ପାଟି କାଁ ଲାଗି କରୁଛ ବୋ ହଁ ମୁଡ ଖରାପ କରୁଛ ଏ ଜୋର ବର୍ଷା ହଉଛେ ଦେଖ ତ ଇହା ଦେ ଆମେ ନାଇଁ ଆସୁ ଆମେ ରାତି ଆସଲା ଆରେ ଚୁଙ୍ଗୁଲେ ରାମକେ ଉଠାଇ କରି ଧରିକିରି ପଲାମା ହଏ ଗ ଦିଦି ତୁଇ ଠିକ କହୁଛୁ ଯାଉଁ ଯାଉଁ ଜିମା ଯାଉଁ ହଇ ବୁଦୁଦା ହଏ ଗଏ ଯା ବାହାରେ ଶୁଇବ ଘରେ ଖାଲି ପାଣୁ ଚଲା ଆଜି ନାଇଁ ଚୁବରେ ମାଇଜି ମୋର ଘର ଦୁଆର ହେଇକିରି ଉଲଟା ପୁଲଟା ଲଟ୍ ପଟୁ ଏକ ରକ୍ଷା କର ରକ୍ଷା।